Hello friends, welcome to my channel. ଆଜି ଆମେ ବନେଇବା ସମସ୍ତଙ୍କର ପ୍ରିୟ ଗାଜର ହାଲୁଆ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଗାଜର ହାଲୁଆ ପାଇଁ ମୁଁ 400 ଗ୍ରାମ ଗାଜରକୁ ଗ୍ରେଟ୍ କରିକି ରଖିଛି, 3 ଚାମଚ ଅମୁଲ ନେଇଛି, 4 ଚାମଚ ଚିନି, କାଜୁ କିଛି, ଗୁଜୁରାତି ଗୁଣ୍ଡ ଆଉ 2-3 ଚାମଚ ଘିଅ ନେଇଛି, ଆଉ ନେଇଛି 1 କପ୍ କ୍ଷୀର। ଏବେ ମୁଁ ପ୍ରଥମେ କଡ଼େଇ ବସି ଦେଇଛି। କଡ଼େଇ ଗରମ ହେଲାଣି, ଆମେ ଏବେ ସେଥିରେ ଘିଅ ଆଡ଼୍ କରିବା। ଘିଅ ଗରମ ହେଇଗଲା ପରେ ଆମେ ଏବେ ତା ଦେହରେ ଗାଜରକୁ ଆଡ଼୍ କରିବା। ଗାଜରକୁ ଭଲ ଭାବରେ 5-7 ମିନିଟ୍ ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା, ଯେମିତିକି ତଳେ ନ ଲାଗିବ। ଏମିତି କଣ୍ଟିନ୍ୟୁଅସଲି ଘାଣ୍ଟୁଥିବେ ଏବଂ ତାଙ୍କୁ 5-7 ମିନିଟ୍ ଯାଏଁ ଭଲ ଭାବେ ଭାଜି ନେବା, ଯେମିତିକି ଗାଜର ଅଧା ସିଝିଯିବ। ଦେଖନ୍ତୁ, ଗାଜର ଭାଜିବାର 7-8 ମିନିଟ୍ ହେଇଗଲାଣି। ଗାଜର ଏବେ ଟିକେ ସଫ୍ଟ ବି ହେଇଗଲାଣି। ଆଉ ବେଶୀ ଭାଜିବାନି, ଆମେ ଏଥିରେ କ୍ଷୀର ଆଡ଼୍ କରିବା। ମୁଁ 1 କପ୍ କ୍ଷୀର ନେଇଛି, ଏବେ ସେଥିରେ ଆଡ଼୍ କରିବା ଆଉ ତାକୁ ଭଲ ଭାବେ ମିଶାଇ ନେବା। ତାକୁ ଭଲ ଭାବେ ଘାଣ୍ଟି ନେବା। ତାପରେ ତାକୁ କଭର୍ କରିଦେବା ଆଉ 10 ମିନିଟ୍ ଯାଏଁ ତାକୁ ଲୋ ଫ୍ଲେମ୍ରେ ସିଝିବା ପାଇଁ ଦେବା। ଏବେ ମୁଁ କଭର୍ କରିଦେଉଛି ଆଉ 10 ମିନିଟ୍ ପରେ ଆମେ ଚେକ୍ କରିବା। ଗାଜର ସିଝିବା ଭିତରେ ଆମେ କାଜୁକୁ ଭାଜି ନେବା। ତ ମୁଁ ଆଉ ଗୋଟେ କଡ଼େଇ ବସାଇ ଦେଇଛି, ଘିଅ ଗରମ କରିବା ଏବଂ ତା ଦେହରେ କାଜୁ ଆଡ଼୍ କରିବା। କାଜୁକୁ ଲାଇଟ୍ ଗୋଲ୍ଡେନ୍ କଲର୍ କରି ଆମେ କାଢ଼ିଦେବା। ଏବେ ଦେଖନ୍ତୁ, କାଜୁ ହେଇଗଲାଣି, ଆମେ ଏବେ ତାକୁ କାଢ଼ି ନେବା। 10 ମିନିଟ୍ ହେଇଗଲାଣି, ଏବେ ଆମେ ଗାଜର ହାଲୁଆକୁ ଚେକ୍ କରିବା। ଦେଖନ୍ତୁ, ଗାଜର ପୁରା ଭଲସେ ସିଝି ଆସିଲାଣି, କ୍ଷୀର ବି ଶୁଖି ଆସିଲାଣି। ଏବେ ଆମେ ସେଥିରେ ଚିନିକୁ ଆଡ଼୍ କରିବା। ଆଉ ବେଶୀ ସମୟ ସିଝେଇବାନି, ତ ଚିନି ଆଡ଼୍ କରିବା। ଚିନି ଆଡ଼୍ କରି ଟିକେ ଭଲ ଭାବେ ମିଶାଇ ଦେବା। ତାପରେ ଆମେ ସେଥିରେ ଏବେ ଅମୁଲ ମିଶାଇବା। ଆପଣ ଚାହିଁଲେ ଏଥିରେ ଖୁଆ, ମିଲ୍କ ମେଡ଼୍ ଆପଣଙ୍କ ପସନ୍ଦରେ ଆଡ଼୍ କରିପାରିବେ। ମୁଁ ଅମୁଲ ଦେଇକି କରୁଛି। ଅମୁଲ ଦେଲେ ଏହାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏବେ ତାକୁ ମିଶାଇ ନେବା। ଏବେ ଆମେ ସେଥିରେ ଗୁଜୁରାତି ଗୁଣ୍ଡ ଆଡ଼୍ କରିବା, ଟିକେ ମିଶାଇ ଦେବା। ତାପରେ ଆମେ ସେଥିରେ କାଜୁ ଆଡ଼୍ କରିବା, ତାକୁ ଭଲ ଭାବେ ମିଶାଇ ନେବା। ଏବେ ଗାଜର ହାଲୁଆ ହେଇ ଆସିଲାଣି। ଏବେ ଆମର ଗାଜର ହାଲୁଆ ପ୍ରସ୍ତୁତ ହେଇଗଲା। ଏବେ ଆମେ ସର୍ଭ କରିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।